ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କ ଉପରେ ଆସିଲା ଆଉ ଗୋଟିଏ ଅଭିଯୋଗ। ନାଣ୍ଡୁ ବାବୁ କାଳେ ତାଙ୍କର ଯାତ୍ରା ପାର୍ଟି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଅଶୋକ ସମ୍ରାଟର ନାୟିକା ମାମୁନି ଆଣିଲେ ଏଭଳି ଅଭିଯୋଗ। ସୋନାଲି ପଣ୍ଡାଙ୍କ ପରେ ପରେ ପୁଣି ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ମାମୁନି କହିବାର କଥା ହେଉଛି, 7 ଲକ୍ଷ ଟଙ୍କା ତାଙ୍କର ପାଇବାର ହକଦାର ଅଛନ୍ତି। ତ ମାମୁନି କହୁଛନ୍ତି ତ, ମୋର ଏବେ ପଇସା ଦରକାର ଅଛି। ମୋର 24-25 ବର୍ଷର ପଇସା ଆପଣ ଛିଡ଼େଇ ଦିଅନ୍ତୁ। ବାପି କୁମାର ଏବଂ ମାମୁନିଙ୍କର ଉଭୟ ପଇସା ମିଶି 7 ଲକ୍ଷ ଟଙ୍କା ସେ ଦୁହେଁ ପାଇବାର ଅଛି। ମାମୁନି କହିବାର କଥା ହେଉଛି, ମୋ ପଛିଲା ବର୍ଷର ପଇସା ଆପଣ ଫେରାଇ ଦିଅନ୍ତୁ। ତ ମାମୁନିଙ୍କ ଠାରୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାମୁନି। ଆଜ୍ଞା, ରାତି ସାରା ମୋତେ କମିଟି ଲୋକ, ମ୍ୟାନେଜର ଚାରିପଟେ ଜଗିକି ଥାନ୍ତି, କାଳେ ମୁଁ ରାତିରେ ପଳେଇବି ବୋଲି। ନାଟ ଭାଙ୍ଗିବାକୁ ଜଷ୍ଟ 20 ମିନିଟ୍ ଖଣ୍ଡେ ଅଛି, କମିଟି ଲୋକ ଉଠିକିରି ଗଲେ। କୁଆଡ଼େ ଗଲେ ଆମେ କହିପାରିବୁନି। ମୁଁ ନାଟକ ସରିଛି ତ ସେଇ ଶାଢ଼ୀ ଯାହା କଷ୍ଟ୍ୟୁମ୍ ପିନ୍ଧିଥିଲି, ସେମିତି ଆସି ଗାଡ଼ିରେ ବସି ଗାଡ଼ି ମୁଁ ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ମୁଁ ବାଲିଆପାଳ ଥାନାକୁ ଯାଇକିରି ଏଫଆଇଆର୍ ଦେଇକି ଆସିବି ବୋଲି ମୋର ସେ ସାହସ ହେଲାନି। ନାଇଁ ଆଜ୍ଞା, ମୁଁ ଥରୁଥାଏ ଆଜ୍ଞା। ମୋତେ ପୁରା ମର୍ଡର କରିବା ଧମକ ଦେଇଛି ନାଣ୍ଡୁଆକୁ। ମୁଁ ସେଠି କେମିତି କରିବି ଆଜ୍ଞା? ମୁଁ ଏଫଆଇଆର୍ ଦେଇକି ଆସିବାକୁ ମୋତେ ସାହସ ହେଲାନି। ମୁଁ କେମିତି ଏଠୁ ପଳାଏ ଜୀବନ ନେଇକି। କହିବା ଅନୁସାରେ 2025-26 ଯାତ୍ରା ଋତୁ ପାଇଁ କେତେ ଟଙ୍କାରେ ସାଇନ୍ କରିବେ? ଶୁଣନ୍ତୁ, ଟଙ୍କାଟା ମୁଁ କହିବାକୁ ଚାହୁଁନି। ମୁଁ ପଇସା ତାଙ୍କଠାରୁ ନେଇଛି। ସେ ଯେତିକି ମୋତେ କଣ୍ଡିସନ୍ କରିଥିଲେ, ମୋତେ ଦେଇନାହାନ୍ତି। ଆଉ ଏ ବର୍ଷ ପଇସା ଯେତେବେଳେ ମୁଁ ମାଗିଲି ତାଙ୍କୁ, ସେ ମୋତେ କହିଲେ ଯେ ତୁ ଯେଉଁ ଆଡ଼ଭାନ୍ସ ନେଇଛୁ, ସେଇଥିରୁ କାଟିଦେ ଏ ବର୍ଷ ପାଇଁ। ମୁଁ କହିଲି, ଏ ବର୍ଷ ପାଇଁ ମୁଁ କେମିତି କାଟିବି ଆଜ୍ଞା? ମୁଁ ଆର ବର୍ଷ ପାଇଁ ନେଇଥିଲି ପଇସା। ଏ ବର୍ଷ 24-25 ପାଇଁ? 25 ପାଇଁ ନେଇଥିଲି ମୁଁ। 25-26 ପାଇଁ କାହିଁ କାଟିବି ଆଜ୍ଞା ପଇସା? କହିଲେ, ତୁ କାଟିଦେ, ମୁଁ ଆଉ ଯାତ୍ରା ପାର୍ଟି କରିପାରିବିନି। ମୁଁ କହିଲି, ଯଦି ଆପଣ ଯାତ୍ରା ପାର୍ଟି କରିପାରିବେନି, ତାହେଲେ ମୁଁ କୁଆଡ଼େ ଯିବି ଆଜ୍ଞା? କଳାକାର ବୁକିଂ ହବାର ଗୋଟେ ଟାଇମ୍ ଥାଏ। ସେ ଟାଇମ୍ ସରିଗଲାଣି। ମୋତେ କୌଣସି ମାଲିକ ନେବେନି। ଆଉ ମୁଁ ଯିବି ଆଜ୍ଞା କୁଆଡ଼େ? ସେ ପଇସା ଯଦି କାଟିବି, ତାହେଲେ ମୁଁ ଯିବି କୁଆଡ଼େ? କହିଲେ, ମୁଁ ପାର୍ଟି ବୁଝିଦେବି, ପାର୍ଟି ବୁଝିଦେବି। ମୁଁ କହିଲି, ଠିକ୍ ଅଛି ଆଜ୍ଞା, ଯଦି ଆପଣ ପାର୍ଟି ବୁଝିଦେବେ, ସେଇ ପାର୍ଟିରୁ ଯେଉଁ ଆଡଭାନ୍ସ ଆଣିବି, ଆପଣଙ୍କ ଆଡଭାନ୍ସ ମୁଁ ଫେରେଇ ଦେବି।